आपण मैंने जानते आज बुधवार थिबारु बापा आज चूना माछ आनिया मार्केट को जाइए किंतु चूना माछ मिललानी ताठारु टिके बड़ माछ मिलला से अल्प आउ बड़ माछर अल्प आनी सब बेले तो तरकारी बनाऊँगी ସେଥିପାଇଁ ଆଜି ତରକାରୀ ନ କରିକି ମାଛକୁ ଭଲ ଭାବରେ ଧୋଇ ଧାଇକି ସେଥିରେ ଲୁଣ ହଳଦୀ ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଲି। ଏପଟରେ ଫ୍ରାଏ ପ୍ୟାନ୍ରେ ତେଲକୁ ଗରମ କରିକି ମାଛକୁ ସବୁକୁ ଭଲ ଭାବରେ ଭାଜିଦେଲି। ଛୋଟ ମାଛ ବଡ଼ ମାଛ ଦୁଇଟାଙ୍କୁ ଭଲ ଭାବରେ ଭାଜିଦେଲା ପରେ ଏପଟରେ ଦୁଇଟି ବାଇଗଣକୁ ପୋଡ଼ିଦେଲି। ଏବେ ବାଇଗଣର ଚୋପାକୁ ଛଡ଼େଇ ସାରିବା ପରେ ସେଥିରେ କଟା ପିଆଜ ରସୁଣ କଞ୍ଚାଲଙ୍କା ଧନିଆ ପତ୍ର ଆଉ ଲୁଣକୁ ପକାଇକି ଛେଚି ଦେଲା ପରେ ଏଥିରେ ସୋରିଷ ତେଲ ଆଉ ପୋଡ଼ିକି ରଖିଥିବା ବଡ଼ିକୁ ପକାଇ ଦେଇକି ଚକଟି ଦେଲି। ଏବେ ଭାଜିକି ରଖିଥିବା ମାଛରୁ କଣ୍ଟା ସବୁ ଛଡ଼େଇ ଦେଲା ପରେ ସେଥିରେ ରସୁଣ କଞ୍ଚାଲଙ୍କା ଧନିଆ ପତ୍ର ଲୁଣକୁ ପକାଇକି ଛେଚିକି ସବୁକୁ ଭଲ ଭାବରେ ମିଶାଇ ଦେଲି। ଏମିତି ଆପଣମାନେ ଶୀତ ଦିନରେ ପଖାଳ ଭାତ ସାଙ୍ଗକୁ ଖାଆନ୍ତି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।